ଡେଫିନେଟଲି କାହିଁକି ପ୍ରଡ୍ୟୁସର ହେଲା ଓନର ଅଫ୍ ଦିସ୍ ପ୍ରୋଜେକ୍ଟ ନା, ଯେମିତି ଡିରେକ୍ଟର କ୍ୟାପ୍ଟେନ୍ ଅଫ୍ ଦ ସିପ୍, ତ ପ୍ରଡ୍ୟୁସର ଓନର ଅଫ୍ ଦିସ୍ ସିପ୍, ତ ଏଇଟା ମୁଁ କିଛି ଏକ୍ସଟ୍ରା କିଛି ବଡ଼ କରୁନି, ଏଇଟା ହେଲା ମୋ କାମ, ଏଇଟା କରିବା ଦରକାର। ହ୍ୟୁମାନ ଇଣ୍ଡେକ୍ସ ଯେଉଁ କୁହନ୍ତି, ଖାଇବା ପିଇବା ସେଇଟା ଗୋଟେ ପାର୍ଟ ଆଣ୍ଡ ପାର୍ସଲ, ଖାଲି ଆମେ ଯେତେବେଳେ ଚାକିରି ବି କର୍ପୋରେଟ୍ରେ କରୁ ଏଇଟା ଗୋଟେ କମ୍ପାନୀର ଇଏ, ତ ଏଇଟା କିଛି ବଡ଼ କଥା ନୁହଁ। ଆଉ ରହିଲା ବଡ଼ ବଡ଼ ଷ୍ଟାଣ୍ଡକୁ ନେଇ କାମ କରିବେ, ଆପଣ ଦେଖିଥିବେ ମୁଁ ବହୁତ କ୍ଲୋଜ୍ ଟିମ୍ ସାଙ୍ଗରେ ରେଗୁଲାରଲି କାମ କରୁଛି, ସେ ମୁନା ଭାଇ ହୁଅନ୍ତୁ, ଦେବାଶିଷ ହଉ, ପୁନମ ହଉ, ଇଭେନ୍ ଅନୁ ମ୍ୟାଡ଼ାମ୍ ହୁଅନ୍ତୁ, ତ ଏମାନେ ହେଲେ ସବୁ ବହୁତ ଏକ୍ସପିରିଏନ୍ସ ଆଉ ବହୁତ ଡିସିପ୍ଲିନ୍ ଆର୍ଟିଷ୍ଟ, ଯେଉଁଟାକି ଆଜିକା ଡେଟ୍ରେ ମୁଁ ବାରମ୍ବାର ପିଚ୍ କରେ, ଯେମିତି ଗୋଟେ ଭଲ ପ୍ରଡ୍ୟୁସର ହେବା ପାଇଁ ବି ପ୍ରଡ୍ୟୁସର କେତେଟା କର୍ତ୍ତବ୍ୟ ଅଛି, ଗୋଟେ ଭଲ ଡିରେକ୍ଟରର ବି ସେଇଭଳିଆ ରହୁଛି, ଲାଇକ୍ ପ୍ରପର୍ ସିଡ୍ୟୁଲିଂ କରିବ, ସେମିତି ଗୋଟେ ଆର୍ଟିଷ୍ଟର ବି ସେମାନେ ଡିସିପ୍ଲିନ୍ ହେବା ଦରକାର, ସେମାନେ କେମିତି ଟାଇମଲି ସେଟ୍କୁ ଆସିବେ, ସେମାନେ କେମିତି ଗୋଟେ ଡାଇରେକ୍ଟର ଆର୍ଟିଷ୍ଟ ହେବେ, ଡାଇରେକ୍ଟର ତୁମକୁ କ'ଣ କହୁଛନ୍ତି, ସ୍କୁଲ କ'ଣ କରିବା କଥା, ତ ଇଟ୍ ଇଜ୍ ଅଲ୍ ଭେରି ଇମ୍ପୋର୍ଟାଣ୍ଟ। ତ ମୋତେ ଆକ୍ଚୁଲି ଟୁ ବି ଭେରି ଅନେଷ୍ଟ, ମୁଁ ଏନ୍ଜୟ କରୁଛି ମୋର ସେଟ୍ଟା, ଆଣ୍ଡ୍ ଆଇ ଏମ୍ ଭେରି ମଚ୍ ହ୍ୟାପି ୱିଥ୍ ମାଇ ଟିମ୍। ନା କିଛି ନାହିଁ, ଆକ୍ଚୁଲି ଅଗେନ୍ ମୁଁ ମୋର ଆଗରୁ ବି କହିଥିଲି, ଭ୍ୟାନିଟି ଭ୍ୟାନ୍ ଆକ୍ଚୁଲି କିଛି ବଡ଼ କଥା ନୁହଁ, ଭ୍ୟାନିଟି ଭ୍ୟାନ୍ ଇଜ୍ ଏ ନେସେସିଟି, ଇଟ୍ ଇଜ୍ ନଟ୍ ଏଟ୍ ଅଲ୍ ଏ ଲକ୍ଜୁରୀ। ଏଇଟା କହିବା ଭୁଲ କି ରିସେଣ୍ଟଲି ମୋତେ ବହୁତ ଲୋକ ବି କହିଛନ୍ତି କି ଓଡ଼ିଶାରେ ଆଗରୁ ଭ୍ୟାନିଟି ଭ୍ୟାନ୍ ୟୁଜ୍ ହେଇଛି, ୟେସ୍ ଏଇଟା ସତ କଥା, କିନ୍ତୁ ଦେର୍ ଇଜ୍ ଏ ଡିଫରେନ୍ସ, ଆଗରୁ ଯେଉଁଟା ୟୁଜ୍ ହେଇଛି, ଯେଉଁ ଆମର ଷ୍ଟାର୍ମାନଙ୍କର କି ଯାହାର ବି ପଇସା ଅଛି, ସେମାନେ ନିଜ ୟୁଜ୍ ପାଇଁ ଭ୍ୟାନିଟି ଭ୍ୟାନ୍ଟା ଇଏ କରିଛନ୍ତି। ମୋର ପର୍ପସ୍ ଭ୍ୟାନିଟି ଭ୍ୟାନ୍ଟା ଏଇଠି ମୁଁ କାହାକୁ, ଆମେ ସେ ଲେଭେଲ୍କୁ ଯାଇନେ, ତ ସେଇଟା ତ ମୁଁ ବି କରିପାରିବିନି କି ମୁଁ ଏବେ ମୁନା ଭାଇଙ୍କ ପାଇଁ ଗୋଟେ ଭ୍ୟାନିଟି ଭ୍ୟାନ୍, ଅନୁ ମ୍ୟାଡ଼ାମ୍ଙ୍କ ପାଇଁ ଭ୍ୟାନିଟି ଭ୍ୟାନ୍, ପୁନମ ପାଇଁ ଗୋଟେ ଅଲଗା ଭ୍ୟାନିଟି ଭ୍ୟାନ୍, ଦେବଶିଷଙ୍କ ପାଇଁ ସେଇଟା ହେଇପାରୁନି। ଆମର ଅବଜେକ୍ଟିଭ ଏବେ କ'ଣ ଅଛି, ପ୍ରଡ଼କ୍ସନ୍ ହାଉସ୍ ଆଡ଼ୁ ଆମେ ଗୋଟେ ଭ୍ୟାନିଟି ଭ୍ୟାନ୍ ଦେବାର ପର୍ପସ୍ ଏଇଆ ଅଛି କି ଆମର 60% ଅଫ୍ ଦ ସୁଟ୍ ଆମର ଆଉଟଡୋର୍ ଅଛି, ତେବେ ଯେତେବେଳେ କାହାକୁ ନେଚର୍ କଲ୍, ମେକଅପ୍, ଚେଞ୍ଜିଂ ଏଇସବୁ ଜିନିଷ ସେମାନେ ଯେମିତି ସିମ୍ଲେସ୍ଲି କାମ କରିପାରିବେ, ଏଇଟା ହେଲା ପଏଣ୍ଟ ନମ୍ବର ୱାନ୍। ପଏଣ୍ଟ ନମ୍ବର ଟୁ ହେଲା କି ଲାଇକ୍ ଯେଉଁ ଆମର ବର୍ଷା ଦିନ, ଏଇଟା ବର୍ଷା ପାଗ, ରାଇଟ୍, ମୋର ଏବେ ରୋଡ଼ ଉପରେ ଗୋଟେ ସୁଟ୍ଟେ ହେଉଛି, ଆଣ୍ଡ ଅଲ୍ ଅଫ୍ ଅ ସଡ଼ନ୍ ବର୍ଷା ହେଇଯାଉଛି, ତ ଜଣେ ଦୌଡ଼ିକି ଯାଇକି ଗାଡ଼ି ଭିତରେ ବସିଯିବ ଯେ କିନ୍ତୁ ସେ ଯେଉଁ ଓଦା ଫୋଦା ସେଇଟା ଫେର୍ ଆଗେନ୍ କେମିତି କରିବ ମେକଅପ୍, ତ ଭ୍ୟାନିଟି ଭ୍ୟାନ୍କୁ ଗଲେ ସେ ଦ୍ୟାଟ୍ ବିକମ୍ସ ଭେରି କନ୍ଭିନିଏଣ୍ଟ, ସୋ ଇଟ୍ ଇଜ୍ ଏ ନେସେସିଟି। ଆକ୍ଚୁଲି ତା ପାଇଁ ମୋର ଆକ୍ଚୁଲି ଇଣ୍ଡଷ୍ଟ୍ରିରେ ବହୁତ ଜଣ ମୋର ଫ୍ରେଣ୍ଡସ୍ ଅଛନ୍ତି, ମୋର ପର୍ସନାଲି ମୋର ଫ୍ୟାମିଲି ବି ଅଛନ୍ତି, ସୋ ଆଇ ଆମ୍ ଭେରି ମଚ୍ ଥ୍ୟାଙ୍କଫୁଲ୍ ଟୁ ଦେମ୍, ଦେ ଆର୍ କିପ୍ ଅନ୍ ସପୋର୍ଟିଂ ମି, ଆଉ ମୁଁ ବହୁତ ପର୍ସନାଲି ନିଜକୁ ଲକି ଫିଲ୍ କରେ। ମୁଁ ସୋଫାର୍ ମେଜରିଟି ଇଣ୍ଡଷ୍ଟ୍ରିରେ ଭଲ ଭଲ ଲୋକଙ୍କ ସଂସ୍ପର୍ଶରେ ଆସିଛି, ଯେଉଁଟାକି ମୋତେ ବହୁତ ଜିନିଷ ଶିଖିବାକୁ ମିଳୁଛି, ଏଭ୍ରି ଡେ ଇଜ୍ ଏ ଲର୍ଣ୍ଣିଂ ଷ୍ଟେଜ୍। ଶେଷରତି କଲାବେଳକୁ ବହୁତ ଜିନିଷ ମୋତେ ଜଣା ନଥିଲା, ଗୁଡ଼ୁ ଗ୍ୟାଙ୍ଗଷ୍ଟର୍ରେ ବହୁତ ଜିନିଷ ଶିଖିଲି, ଏଇ ସିନେମାରେ ସେଇଟାକୁ ବି ମୁଁ ଇମ୍ପ୍ରୋଭାଇଜ୍ କରିପାରୁଛି। ଥ୍ୟାଙ୍କ ୟୁ ସିଓ।